ପୋଟଳକୁ ଆମେ କେତେ ପ୍ରକାର ବନେଇ ଖାଇଥାଉ, ପୋଟଳ ଭଜା, ପୋଟଳ ତରକାରୀ ଇତ୍ୟାଦି। ତ ଆଜି ଚାଲନ୍ତୁ ଦେଖିବା ସେଇ ପୋଟଳର ଗୋଟିଏ ନିଆରା ରେସିପି, ଗୋଟା ପୋଟଳ ଭଜା କିମ୍ବା ପୁର ଦିଆ ଗୋଟା ପୋଟଳ ଭଜା। ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ପୋଟଳ ଭଜା ପାଇଁ ଆମେ ଏଇଠି ନେଇଯାଇଛୁ କିଛି ପୋଟଳ। ପୋଟଳ କିଣିଲା ବେଳେ ସବୁବେଳେ ଦେଖିବେ ଟିକେ ବଡ଼ ସାଇଜ୍ ହେଇଥିବ, ମୋଟାଳିଆ ଥିବ ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଏକଦମ ନୀଳ କଲର୍ ଦେଖାଯାଉଥିବ। ତ ପୋଟଳ ସବୁକୁ ନେଇକି ଭଲ ଭାବରେ ଧୋଇ ନେବା। ତାପରେ ତା'ର ଉପର ସ୍କିନ୍, ମାନେ ଯେଉଁ ପତଳା ଚୋପାଟା ଥାଏ, ତାକୁ ଏମିତି ଛୁରୀ କିମ୍ବା ପନିକି ସାହାଯ୍ୟରେ ଛଡ଼େଇ ନେବା। ସବୁଯାକ ପୋଟଳରୁ ଏମିତି ପତଳା ଚୋପାକୁ ଛଡ଼େଇ ନେଇ ସାରିଲା ପରେ ତା'ର ଏମିତି ଉପର ଆଉ ତଳ ଭାଗକୁ ଏମିତି କାଟି ନେବା। ବେଶୀ ଅଧିକ କାଟିବାନି, ଅଳ୍ପ ଟିକେ ଟିକେ ହାଲକା କାଟି ନେବା। ଆଉ ତାପରେ ସେଇ ପୋଟଳର ମଝିରୁ ଗୋଟିଏ କଟ୍ ଲଗେଇବା। ପୁରା ଦୁଇ ଫାଳ କରିବାନି, ଏମିତି ଉପରୁ ତଳ ଯାଏଁ ଏମିତି ଗୋଟିଏ କଟ୍ ଲଗେଇ ନେବା ଆଉ ଦୁଇ ସାଇଡ଼୍ ଯେମିତି ଯୋଡ଼ି ହେଇକି ଥିବ ଏମିତି କଟ୍ ଲଗେଇବା, ଯେମିତି ତା ଭିତର ମଞ୍ଜି ଗୁଡ଼ାକୁ ବାହାର କରିପାରିବା ଆଉ ପୋଟଳ ଫାଟିବନି। ସେମିତି ଆରାମସେ ବାହାର କରି ହେଉଥିବା ଭଳିଆ ଟିକେ ବଡ଼ ସାଇଜ୍ର କଟ୍ ଲଗେଇବା, କିନ୍ତୁ ତା ପଛପଟ ସାଇଡ଼୍ ଯେମିତି ଯୋଡ଼ି ହେଇକି ଲାଗିକି ଥିବ। ତ ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ସେମିତି ସବୁଯାକ ପୋଟଳକୁ କାଟିକି ତା ଭିତରୁ ଆମେ ମଞ୍ଜି ଗୁଡ଼ିକ ବାହାର କରିନେବା। ଯଦି ଆପଣଙ୍କର ଟାଣ ମଞ୍ଜି ଥାଏ କିମ୍ବା ପୋଟଳ ଅଧିକ ପାଚି ଯାଇଥାଏ, ତାହେଲେ ତ ସେ ମଞ୍ଜିକୁ ଆପଣ ଫିଙ୍ଗିଦେବେ, ସେଇଟା କୌଣସି କାମରେ ଲାଗିବନି। ଯଦି ନରମ ମଞ୍ଜି ଥାଏ, ତାହେଲେ ଆମେ ଏମିତି ରଖିନେବା। ତ ଦେଖନ୍ତୁ, ଏଇଠି ଏତିକି ସାରା ମଞ୍ଜି ବାହାରିଛି। ତ ଏସବୁକୁ ସାଇଡ଼ରେ ରଖିକି ଚାଲନ୍ତୁ ବନେଇବା ମସଲା। ତା ପାଇଁ ଗୋଟିଏ ମିକ୍ସି ଜାର୍ ନେଇକି 1 ଚାମଚ ସୋରିଷ, 5ରୁ 7 କୋଲା ରସୁଣ, ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚାରି ଫାଳ କରିକି କାଟି ନେବା। ଆଉ ଏଇ ଯେଉଁ ମଞ୍ଜିକୁ ବାହାର କରିକି ରଖିଥିଲୁ, ସେଇଥିରୁ ଅଳ୍ପ ଟିକିଏ ନେଇଯିବା। ତା ସହିତ ନେଇଯିବା ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଉ ଅଳ୍ପ ଟିକିଏ ପାଣି ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ସ୍ମୁଥ୍ ଟେକ୍ସଚର୍ ବନିଛି, ଏକଦମ ଭଲ ଭାବରେ ବାଟି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଗୋଟିଏ କଢ଼େଇ ବସେଇ ନେବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 1 ଚାମଚ ତେଲ ନେଇଯିବା। ଆଉ ତେଲ ମଧ୍ୟ ଭଲ ଭାବରେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଗୋଟା ଜିରା ନେଇକି ତାକୁ ଫୁଟେଇ ନେବା। ଗୋଟା ଜିରା ଫୁଟିଗଲା ପରେ ହାଫ୍ ଟି ସ୍ପୁନ୍ରୁ ଟିକିଏ କମ୍ ନେଇଯିବା ସୋରିଷ। ତାପରେ ନେଇଯିବା ପିଆଜ। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କାଟିକି ନେଇଯିବା। ଆମେ ମସଲା ବାଟିଲା ବେଳେ ବି ସେଇଥିରେ ପିଆଜ ଦେଇଥିଲେ, କିନ୍ତୁ ଏମିତି ପତଳା ପତଳା ପିଆଜ ରହିଲେ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ତ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ବାକି ଯେଉଁ ପୋଟଳ ମଞ୍ଜି ଗୁଡ଼ିକ ରଖିଥିଲେ, ତାକୁ ମଧ୍ୟ ଏଇ ପିଆଜରେ ନେଇକି ଟିକେ ଭାଜି ନେବା। ନରମ ପୋଟଳ ମଞ୍ଜି ହେଇଥିଲେ ନିଶ୍ଚିତ ଦିଅନ୍ତୁ, ଟାଣ ହେଇଥିଲେ ତ ସେଇଟା ଖାଇବା ପାଇଁ ବି ଭଲ ଲାଗିବନି। ତ ଦେଖନ୍ତୁ, ହାଲକା ଏଇଠି ମଞ୍ଜି ଗୁଡ଼ିକ ଭାଜି ଆସିଲା ପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ନେଇଯିବା ଲଙ୍କା ଗୁଣ୍ଡ। ନିଜ ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କାର ପରିମାଣ ଅଧିକ କିମ୍ବା କମ୍ କରିପାରିବେ। ଏସବୁକୁ ହାଲକା ମିଶାଇ ନେଇ ସାରିଲା ପରେ ଏଇଠି ଆମେ ନେଇଯିବା ଯେଉଁ ବାଟିକି ରଖିଥିଲୁ ମସଲା, ସୋରିଷ ମସଲା, ସେ ସବୁତକ ଏଇଠି ନେଇଯିବା। ଆଉ ୟାକୁ ମଧ୍ୟ ଭଲ ଭାବରେ ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ଏଇଠି ଆମେ ମସଲା ବଟା ଦେଇଛୁ, ତ ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ଏଇଠି ଆମେ ଟିକେ ପାଣି ନେଇଯିବା। ଯେଉଁ ମିକ୍ସି ଜାର୍ରେ ଆମେ ବାଟିଥିଲୁ, ସେଇଥିରେ ହିଁ ଅଳ୍ପ ଟିକେ ପାଣି ଧୋଇକି ନେଇଯାଇଛୁ। ଅଧିକ ପାଣି ନାହିଁ, ବହୁତ ଅଳ୍ପ ପାଣି। ବାସ୍, ଏତିକି ପାଣି ନେଇକି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯିବ, ସୋରିଷର କଞ୍ଚାଳିଆ ବାସ୍ନା ବି ରହିବନି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ଆସିଯାଇଛି ମସଲାର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମସଲା ଆମର ରେଡ଼ି। ତ ଚାଲନ୍ତୁ, ଏବେ ଯେଉଁ ପୋଟଳ କାଟିକି ରଖିଥିଲେ, ସେଇଥିରେ ମସଲାକୁ ଫିଲ୍ କରିବା। ମସଲାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ତାପରେ ଏମିତି ଆମେ ପୋଟଳରେ ଭରିବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପୋଟଳରେ ଆମେ ଯେଉଁ କଟ୍ ଲଗେଇଥିଲେ, ସେଇଥିରେ ହିଁ 1 ଚାମଚ ଲେଖାଏଁ ମସଲା ଆମେ ଭରି ଦେଉଛୁ। ୟା ପୂର୍ବରୁ ମଧ୍ୟ ଏଇ ଚ୍ୟାନେଲରେ ଗୋଟା ଭେଣ୍ଡି ଭଜାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଆପଣ ସେଇଟାକୁ ବି ନିଶ୍ଚିତ ଦେଖିବେ, ବହୁତ ଟେଷ୍ଟି ବନିଥିଲା। ଭେଣ୍ଡି ଭଜାରେ ଯେଉଁ ମସଲା ଦିଆହେଇଥିଲା, ସେଇଟା ଟିକେ ଡିଫରେଣ୍ଟ ଥିଲା ଆଉ ପୋଟଳର ମସଲା ବହୁତ ଡିଫରେଣ୍ଟ। ଆପଣ ନିଶ୍ଚିତ ଯାଇକି ସେଇ ଭିଡ଼ିଓକୁ ମଧ୍ୟ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁଯାକ ପୋଟଳରେ ମସଲା ଭର୍ତ୍ତି ହେଇଗଲା। ଏବେ ଚାଲନ୍ତୁ, ଯେଉଁ କଢ଼େଇରେ ମୁଁ ମସଲା ବନେଇଥିଲି, ସେଇ କଢ଼େଇରେ ହିଁ ଆଉ 1 ଚାମଚ ତେଲ ନେଇଯାଉଛି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେଇଥିରେ ଆମେ ସବୁଯାକ ପୋଟଳକୁ ନେଇଯିବା ଆଉ ଭଲ ଭାବରେ ତେଲ ସହିତ ମିକ୍ସ କରିନେବା। ଏଇଠି ଆମେ ଏକଦମ କଞ୍ଚା ପୋଟଳ ନେଉଛୁ, ତେଣୁ ୟାକୁ ସିଝିବା ପାଇଁ ଟିକିଏ ଟାଇମ୍ ଲାଗିଥାଏ। ସେଥିପାଇଁ ଆମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଲଗେଇକି ପୋଟଳକୁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଏଇଠି ବାହାର କରୁଛି। ଅଧିକ ଟାଇମ୍ ଛାଡ଼ିବାନି, କାହିଁକିନା ଆମେ ଯେଉଁ ମସଲା ଗୁଡ଼ିକ ଦେଇଛୁ, ସେଇଟା ବି ଧୀରେ ଧୀରେ ବାହାରି ଆସିପାରେ। ଆଉ ପୋଟଳର ମସଲା ହାଲକା ହାଲକା ବାହାରି ଆସିଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। କିନ୍ତୁ କଢ଼େଇରେ ଅଧିକ ଟାଇମ୍ ଏମିତି ଛାଡ଼ିଦେଲେ ସେଇଟା ତଳେ ଲାଗିକି ପୋଡ଼ିଯାଏ। ସେଥିପାଇଁ ଆମେ ବାରମ୍ବାର ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଏପଟ ସେପଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ପୋଟଳର କଲର୍ ବି ବହୁତ ବଢ଼ିଆ ଆସିଲାଣି ଆଉ ପୋଟଳ ସିଝି ମଧ୍ୟ ଯାଇଛି। ଆଉ ଅଧିକ ସମୟ ନ ଭାଜିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗରମା ଗରମ ସର୍ଭ କରିବା ଗୋଟା ପୋଟଳ ଭଜା। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।